ଇଏ ହେଲା ରାମ ମନ୍ଦିର। ଆପଣ ଦେଖୁଥିବେ ରାମ ମନ୍ଦିରର ଦୃଶ୍ୟ। ଏ ହଁ ନନାଘର ସିପିବି ଏଇଟା ଆମର କେଉଁଠି ଯାଇ ନେଇଛି କହିଲ ଯେମିତି ରାମଜୀ ଫିଲ୍ମ ସିଟି ଯେବେଳେ ହେଇନି ଶଙ୍କର ଭଗବାନ କି ଜୟ ଖାଲି ତ୍ରିଶୂଳର ମାଳ ଦେଖ ଏଇଟା ଅଲମୋଷ୍ଟ ବଢ଼ିଆ ହେଇଛି। ଲୋ ବଜେଟ୍ ଶାହରୁଖ ଖାନ 30 ଟଙ୍କିଆ ଶାହରୁଖ ଖାନ ଉପରେ ହେଇନି ଏଇଟା ଯେଉଁ ଡିଜାଇନଟା ସେଇ ଡିଜାଇନଟା ହେଇଛି ଇଏ ହେଲା ବେଳକୁ ବାଟା ଦେଖିଲେ କି ରଥରେ ବିରାଜମାନ କିଛି ୟୁନିକ୍ ଆଉ କିଛି ହଟକା ଏଇଟା ହେଇଛି ଆଉ ନା ବାପ ଲତା ଅମ୍ବେଦ ଇଏ ସବୁ ଷ୍ଟଲ ପଡ଼ିଗଲାଣି ନା ହଜାରେ ଷ୍ଟଲ ଏ ଭିତରେ ବାପ